ଓଡ଼ିଶାର ମଉଡ଼ମଣି ଶ୍ରୀଜଗନ୍ନାଥଙ୍କର ରଥ, ଯାହାକି ସିଏ ରଥ ଉପରେ ବସନ୍ତି ଆଉ ଭକ୍ତଙ୍କର ଆଜି ଦର୍ଶନ କରନ୍ତି। ସବୁଦିନ ଭକ୍ତ ଯାଇକି ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ଏଇ ରଥ ସମୟରେ ଠାକୁର ଆସିକି ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଆମ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁମାନେ ବି ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ବି ପରିବାର ସଦସ୍ୟ ଅଛନ୍ତି, ସମସ୍ତେ କାଳିଆ ରଜାକୁ ଅବଶ୍ୟ ପ୍ରଣାମ କରିକି ଗୋଟିଏ ମାତ୍ର ଜିନିଷ ମାଗନ୍ତୁ କି ନିଜର ଜୀବନ ସୁଧୁରି ଯାଉ, ତାପରେ ଅନ୍ୟ ଲୋକମାନଙ୍କ ଜୀବନ ସୁଧୁରି ଯାଉ। ଏତିକି ଖାଲି ବରଦାନ ଅବଶ୍ୟ ମାଗିବେ। ଯଦି ଆପଣମାନେ କାଳିଆ ଠାକୁରଙ୍କୁ କିଛି ମାଗିବେ ନାହିଁ, ସିଏ ଆପଣଙ୍କୁ କିଛି ଦେବ ବି ନାହିଁ। ସିଏ ଆପଣ ଏମିତି ଭାବନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣ ହାତ ପାତିବେନି ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ମିଳିବ ନାହିଁ। ତ ଠାକୁରଙ୍କୁ ମାଗନ୍ତୁ, କିନ୍ତୁ ମାଗିବାର ଟେକ୍ନିକ୍ରେ ଠାକୁରଙ୍କୁ ଆପଣମାନେ ମାଗନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଦେବ। ତ ଏଇ ଶୁଭ କଥା ନେଇକି ମୁଁ ଆଜି ଖାଲି କେବଳ ଆପଣଙ୍କୁ ଶୁଭକାମନା ଜଣାଉଛି ଏବଂ ଏ ଚ୍ୟାନେଲ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। କାଳିଆ ଠାକୁରଙ୍କ ନାଁରେ ମଧ୍ୟ ଏ ଚ୍ୟାନେଲ୍ ଆହୁରି ବହୁତ ଆଗକୁ ଯାଉ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ପ୍ରଣାମ କରିବି ଏବଂ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ମୁଁ ବହୁତ ବହୁତ ପ୍ରଣାମ କରିବି, କାରଣ ସେ ତ ହୃଦୟର ଆତ୍ମା ଠାକୁର, ଆତ୍ମା ରୂପରେ ହିଁ ସିଏ ଅଛନ୍ତି ଆମ ପାଖରେ। ତେଣୁ ଆମକୁ କୌଣସି ପ୍ରକାର ରଥ ଯିବାର ଜରୁରତ ନାହିଁ, ଆମେ ନିଶ୍ଚିତ ରୂପରେ ନିଜ ଭିତରେ ହିଁ ଆମେ ରଥକୁ ଅନୁଭବ କରିପାରିବା। ନମସ୍କାର।